ମୋର ତ ଟାର୍ଗେଟ କିଛି ନଥିଲା, ଟାର୍ଗେଟ ରଖିଲେ ବିଜାର, ଯଦି ପୂରଣ ନ ହବ ଦୁଃଖ ଲାଗିବ। ତ ଡେଲି ମୁଁ ସ୍କୁଲ ଷ୍ଟଡି ପରେ 3-4 hours ପଢିବାର, ଏକ୍ଜାମ ବେଳେ ମୋର ଏକ୍ସଟେଣ୍ଡ ହେଇକି 8-10 hours ହବାର ପ୍ରିପାରେସନ। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ଫଳାଫଳ ବାହାରିଛି ଏବଂ ସଫଳତାର ସିଡ଼ି ଚଢ଼ିଛି ବ୍ରହ୍ମପୁର ରାମହରିନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଯଦି ଗଞ୍ଜାମ ଜିଲ୍ଲା କଥା କହିପାରିବା, ତାହେଲେ ଗଞ୍ଜାମ ଜିଲ୍ଲାର ପ୍ରମୁଖ ସ୍ଥାନ ମଧ୍ୟ ଅଧିକାର କରିଛନ୍ତି, ଯେହେତୁ 599 number ରଖିଛନ୍ତି, ଗଞ୍ଜାମ ଜିଲ୍ଲାରେ ଟପର ହୋଇଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଇଏ ହେଉଛି ବିଶ୍ୱଜ୍ୟୋତି ଭୂୟାଁ, ଯାହାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମହରିନଗରର ଛାତ୍ର ରହିଛନ୍ତି, 599 ରଖିଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ଯେ ଯେଉଁଭଳି ଭାବରେ 599 ରଖିଛନ୍ତି, ଯଦି ଆମେ ମୋଟାମୋଟି କଥା କହିପାରିବା, ଓଡ଼ିଶା କଥା ବର୍ତ୍ତମାନ ମଧ୍ୟ ଜଣାନଥିଲା, କେବଳ ଗଞ୍ଜାମ କଥାରେ ଆପଣ ଟପର ମଧ୍ୟ ରହିଛନ୍ତି 599। ଯେହେତୁ ବିଗତ ବର୍ଷମାନଙ୍କର ଯଦି ଆମେ ତୁଳନା କରିପାରିବା, ଚଳିତ ବର୍ଷ ସର୍ବାଧିକ ନମ୍ବର ରଖିଛି ରାମହରିନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। କେତେ ଖୁସି ଅଛନ୍ତି? ରିଜଲ୍ଟ ଦେଖିକି ମୁଁ ବହୁତ ଖୁସି ଅଛି। ଏଜ୍ ଏକ୍ସପେକ୍ଟେଡ୍ ଯେତିକି ଥିଲା ସେତିକି ମୋର ଆସିଛି। କେତେ ରଖିଥିଲେ ନମ୍ବର ଆସିବା ପାଇଁ, କେତେ ଘଣ୍ଟା ପରିଶ୍ରମ? ମୋର ତ ଟାର୍ଗେଟ କିଛି ନଥିଲା, ଟାର୍ଗେଟ ରଖିଲେ ହିଁ ବିଜାର, ଯଦି ପୂରଣ ନ ହବ ଦୁଃଖ ଲାଗିବ। ତ ଡେଲି ମୁଁ ସ୍କୁଲ ଷ୍ଟଡି ପରେ 3-4 hours ପଢିବାର, ଏକ୍ଜାମ ବେଳେ ମୋର ଏକ୍ସଟେଣ୍ଡ ହେଇକି 8-10 hours ହବାର ପ୍ରିପାରେସନ। ମୁଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦେଇଥିଲ ଏବଂ ଗୁରୁଜୀଗୁରୁମାନଙ୍କ କେମିତି ଆପଣଙ୍କ ଉପରେ ଭରସା ରଖିଥିଲେ? ଗୁରୁଜୀଗୁରୁମା ତ ପିଲାଦିନୁ ଆଶା କରିଥିଲେ ଭଲ କରିବେ ବୋଲି, ତ ସେମାନେ କୋପରେସନ ବି କରିବାର, ଯେତେବେଳେ ଡାଉଟ୍ ହବ ମୁଁ କଲ୍ କରିକି ପଚାରିବାର। ଅଧିକ ଗୁରୁତ୍ୱ ମୁଁ SSC ଉପରେ ଦେଉଥିଲି, କାରଣ ତାର ସିଲାବସ୍ ବହୁତ ଅଧିକ ଥିଲା। ଯେହେତୁ ମୋଟାମୋଟି କହିପାରିବା, ତାହେଲେ ପ୍ରାରମ୍ଭ ବୋଧରୁ ଏଇଠାରେ ହିଁ ପଢ଼ିଛ? ହଁ, ପ୍ରାରମ୍ଭ ବୋଧରୁ ଦଶମ ଶ୍ରେଣୀ, ଦୀର୍ଘ 12 years ତମର ବିଦ୍ୟାଳୟର ଗୋଟିଏ ବିଦ୍ୟାଳୟରେ ପଢ଼ିଛ, ତଥାପି ମଧ୍ୟ ଗୁରୁଜୀଗୁରୁମାନଙ୍କ ଆଶା ଥିଲା? ହଁ। କେତେ ପରସେଣ୍ଟ ଆଶା ରଖିଥିଲେ? ପାଖାପାଖି 98-99 ହିଁ ରଖିଥିଲି। ବର୍ତ୍ତମାନ ନମ୍ବର ଆସ, ଖୁସି ଅଛି? ହଁ, ବହୁତ ଖୁସି। ଯେହେତୁ ଗଞ୍ଜାମ ଜିଲ୍ଲା କଥା କହିପାରିବା, ସର୍ବାଧିକ ନମ୍ବର ବୋଲି ଯାହା ଅନୁମାନ କରାଯାଉଛି। ହଁ, ଗୁରୁଜୀ ତ କହୁଥିଲେ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଅଛି, ଓଡ଼ିଶା କଥା ଦେଖାଯାଉ କ'ଣ ହେଉଛି। ଆଗକୁ କ'ଣ କରିବା ପାଇଁ ଚେଷ୍ଟା କରୁଛି? ଆଗକୁ ମୁଁ ଫିଜିକ୍ସ ଲାଇନ୍ରେ ଯାଇ ଫିଜିସିଷ୍ଟ ହେବାକୁ ଚାହୁଁଛି। ଦେଖନ୍ତୁ, ଯେଉଁଭଳି ଭାବରେ ସେ ଦୀର୍ଘ 12 years ଧରି ଗୋଟିଏ ବିଦ୍ୟାଳୟରେ ପାଠ ପଢ଼ିଥିଲେ, ଯେହେତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବିଗତ ବର୍ଷମାନଙ୍କର ଯଦି ଆମେ ସେମାନଙ୍କର ରେକର୍ଡ଼ ଦେଖିବା, ତାହେଲେ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ମଧ୍ୟ ନମ୍ବର 1 ସ୍ଥାନ ମଧ୍ୟ ଅଧିକାର କରିଥିଲେ, ନମ୍ବର 1 ରେଙ୍କର ଅଧିକାର ଥିଲେ। ଆଜି ପୁଣି ଥରେ ତାଙ୍କର ସେଇ ଟ୍ରାକ୍କୁ ଫେରିଛନ୍ତି। ଆମେ ଯଦି କହିପାରିବା, ତାହେଲେ ପ୍ରଧାନାଚାର୍ଯ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିପାରିବା। କ'ଣ କହିବେ, ଯେହେତୁ ବିଗତ ବର୍ଷମାନଙ୍କରେ ରାମହରିନଗର ଶିଶୁ ବିଦ୍ୟା ମନ୍ଦିର ପୂର୍ବ ସଫଳତା ହାସଲ କରିଥିଲା, କିଛି ବର୍ଷର ଅନ୍ତ ପରେ ପୁଣି ଥରେ ତା'ର ନିଜର ଟ୍ରାକ୍କୁ ଫେରି ଆସିଛି, କେତେ ଖୁସି ଅନୁଭବ କରୁଛି? ବାସ୍ତବରେ ଆମେ ବହୁତ ଆନନ୍ଦିତ ଆଜି ଏ ଆମର ପରୀକ୍ଷା ଫଳ ପାଇଁ। ଇଏ ଯେଉଁ ଆମର ବିଶ୍ୱଜିତ ଭାଇ ଭଲ ସଫଳତା ଆଣିଦେଇଛି ଆମ ପାଇଁ, ନିଶ୍ଚିତ ଭାବେ ଆମେ ସମସ୍ତେ ଆନନ୍ଦିତ ଅଛୁ। ଏ ଅବସରରେ ଆମର ପରିଚାଳନା ସମିତିଙ୍କର ପ୍ରେରଣା ରହିଛି, ଆଉ ଆଚାର୍ଯ୍ୟଙ୍କର ପିଲାଙ୍କ ପଛରେ ପରିଶ୍ରମ ରହିଛି, ପିଲାଙ୍କର ବି ବ୍ୟକ୍ତିଗତ ପରିଶ୍ରମ ରହିଛି, ଏସବୁ କାରଣରୁ ଆମେ ସଫଳତା ପାଇପାରୁଛୁ। ଆପଣ ତ ସମସ୍ତେ ଜାଣିଛନ୍ତି ରାମହରିନଗର ଓଡ଼ିଶାରେ ଗୋଟେ ଭଲ ବିଦ୍ୟାଳୟ ସୁନାମ ରଖି ଆସିଛି ବହୁତ ଦିନ ଧରି। ଆମେ ବି ତଳ ଦିନେ 2010-11 ଆମେ ଟପ୍ 1 ହେଇଥିଲୁ, ଆମର ସଙ୍କେତ ଦାସ ଷ୍ଟେଟ୍ ଟପର୍ ଥିଲେ, ସେତେବେଳେ ଟପ୍ 10 ଥିଲା। ଏବେ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଗ୍ରାଜୁଏସନ୍ ହେଲା, ଏ ଗ୍ରାଜୁଏସନ୍ରେ ଆମର ସବୁ ପ୍ରତିବର୍ଷ ଆମ ପିଲା ବହୁତ ପ୍ରତି ସଂଖ୍ୟାରେ A1 ବି ରଖୁଛନ୍ତି। ଏ ବର୍ଷ ବି ପରୀକ୍ଷା ଫଳ ଭଲ ହେଇଛି, 23 ପିଲା A1 ଅଛନ୍ତି, ଆଉ 45 A2, 40 B1 ଭଲ ପରୀକ୍ଷା ଫଳ ସଫଳତା ଅଛି। ସମସ୍ତଙ୍କର ପରିଶ୍ରମ, ପ୍ରେରଣା ଆଉ ପ୍ରାରବ୍ଧ କର୍ମ କାରଣରୁ ଆମେ ଏଇ ସଫଳତା ପାଇପାରୁଛୁ। ତାହେଲେ ଗୋଟି ନା ଗୋଟି ମଧ୍ୟ ରହିଛି, ଖୁସି ମଧ୍ୟ ରହିଥିବ, ଯେହେତୁ ଦୀର୍ଘ ବର୍ଷ ପରେ ପୁଣି ଥରେ ରାମହରିନଗର ଶିଶୁ ବିଦ୍ୟା ମନ୍ଦିର ନିଜର ଟ୍ରାକ୍କୁ ଫେରିଛି, 599 number ରଖିଛି, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଟପର୍ ରହିଲା ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି। ଯଦି ଓଡ଼ିଶା କଥା କହିପାରେ, ଓଡ଼ିଶାର ସମ୍ପୂର୍ଣ୍ଣ ଫଳାଫଳ ମଧ୍ୟ ହସ୍ତକ୍ଷେପ ହୋଇପାରିନାହିଁ, କେମିତି ଦେଖିଛନ୍ତି ଆଉ କେମିତି ସେ ପରିଶ୍ରମ କରୁଥିଲେ ଦୀର୍ଘ 12 years ଧରି ଏଠାରେ ସେ ପାଠ ପଢ଼ିଥିଲେ ପ୍ରାରମ୍ଭ ପଦରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଗୁରୁଜୀଗୁରୁମାନଙ୍କର କେମିତି ସେ ଆନ୍ତରିକତାରେ ସେ ଗ୍ରହଣ କରିଥିଲେ, ଗୁରୁଜୀଗୁରୁମାଙ୍କ ତାଙ୍କର ଉପରେ କ'ଣ ଆଶୀର୍ବାଦ ରହିଥିଲା? ବାସ୍ତବରେ ବିଶ୍ୱଜିତ ଭାଇ ଆମର ପିଲାଦିନରୁ ସେ ଜଣେ ମେଧାବୀ ଛାତ୍ର, ସେ ସମ୍ପୂର୍ଣ୍ଣ ନ ବୁଝିଲା ଯାଏ କୌଣସି ଗୋଟେ ବିଷୟ ଉପରେ ସେ ବାରମ୍ବାର ତନନ୍ତନ କରି ପଚାରିବେ ସବୁ ଗୁରୁଜୀଗୁରୁମାଙ୍କୁ। ଏଇଟା ହେଉଛି ତାଙ୍କର ଗୋଟେ ବିଶେଷତା, ସେ ବୁଝିବା ଯାଇ ପଚାରୁଥିବେ ଆଉ ବୁଝିଲେ ହିଁ ସେ ସନ୍ତୁଷ୍ଟ ହେବେ, ତାଙ୍କୁ ଏପଟ ସେପଟ କରି କେହି ବୁଝିକି ପାଠ ସନ୍ତୁଷ୍ଟ କରିପାରିବନି। ସେ ଏମିତିକା ଜଣେ ପରିଶ୍ରମୀ ଛାତ୍ର ଥିଲେ, ଆଉ ତୃତୀୟ ପଞ୍ଚମ ସପ୍ତମ ନବମ ସବୁଥିରେ ଯେଉଁ ଯେଉଁ ସେ ପ୍ରାନ୍ତସ୍ତର ପରୀକ୍ଷା ସବୁ ମେଧା ପରୀକ୍ଷା ସବୁ ଦେଇଛନ୍ତି, ସବୁଥିରେ ସେ ଆମ ବିଦ୍ୟାଳୟ ପାଇଁ ସଫଳତା ଆଣିଦେଇଛନ୍ତି। ବାସ୍ତବରେ ତାଙ୍କର ଏଇ ଯେଉଁ ପରିଶ୍ରମ, ତାଙ୍କ ପଛରେ ଯେଉଁ ଗୁରୁଜୀଗୁରୁଙ୍କ ପ୍ରେରଣା, ଏ ଉଭୟ କାମ ଆମକୁ ସଫଳତା ଆଣିଦେଇଛି। ମୁଖ୍ୟ ବିଷୟବସ୍ତୁ ରହିଛି ଗଣିତ, ବିଜ୍ଞାନ, ଇଂରାଜୀ, ଏହି 3 ପ୍ରମୁଖ ବିଷୟବସ୍ତୁ ରହିଛି, ଏହାର ଉପରେ ସେ କେମିତି ଗୁରୁତ୍ୱ ଦିଆଯାଇଥିଲା?
ନାଇଁ ବାସ୍ତବରେ କହିବାକୁ ଗଲେ ବିଶ୍ୱଜିତ ଭାଇଙ୍କ ପାଇଁ କୌଣସି ବିଷୟ ସେ ହାଲକା ଭାବେ ନିଅନ୍ତିନି। ଛଅଟା ଯାକ ବିଷୟକୁ ସେ ସମ୍ପୂର୍ଣ୍ଣ ସବୁ ଯାକ ପ୍ରାଧାନ୍ୟ ସମାନ ପ୍ରାଧାନ୍ୟ ଦେଇ ପରିଶ୍ରମ କରନ୍ତି ପଢ଼ନ୍ତି ସେଟାକୁ। ଆଉ ଯେଉଁ ବିଷୟରେ କିଛି ଡାଉଟ୍ ରହିଲା ସାଙ୍ଗେ ସାଙ୍ଗେ ସେ ଗୁରୁଜୀ ବାବୁଙ୍କ ସହିତ ସେ ଆଲୋଚନା କରନ୍ତି। ଆଉ ତାଙ୍କର ଯେଉଁ ଜ୍ଞାନଲିପ୍ସୁ ଭାବନା ହିଁ ତାଙ୍କୁ ଏ ସ୍ତରରେ ହିଁ ପହଞ୍ଚିଛି। ତାହେଲେ ଦେଖନ୍ତୁ ଦୀର୍ଘ ବାର ବର୍ଷ ଏଠାରେ ପଢ଼ିସାରିଲା ପରେ ସେ ନିଶ୍ଚିନ୍ତ ରୂପେ ସଫଳତାର ସିଡ଼ି ଚଢ଼ିଛନ୍ତି ଏବଂ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ବର୍ତ୍ତମାନ ସ୍ଥିତି ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ରୂପେ ମାହୋଲ ରହିଛି, ଖୁସିର ମାହୋଲ ରହିଛି, ଖୁସିର ବାତାବରଣ ଅଛି। ଆମ ପାଖରେ ଅଛନ୍ତି ମ୍ୟାନେଜମେଣ୍ଟ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। କ'ଣ କହିବେ ଯେହେତୁ ପୂର୍ବ ଟ୍ରାକ୍କୁ ଫେରି ଆସିଛି ରାମହରିନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆସିଛି ନିଜ ଟ୍ରାକ୍କୁ, କେତେ ଖୁସି ଅନୁଭବ କରୁଛନ୍ତି? ଆକ୍ଚୁଆଲି କହିବାକୁ ଗଲେ ଏ ଅନୁଷ୍ଠାନର ଏକାଡେମିକ ଡେଭଲପମେଣ୍ଟର ଷ୍ଟେବିଲିଟି ପାଇଁ ଆମେ ସବୁବେଳେ ଚେଷ୍ଟିତ। ଏଥିରେ ଆମର ଟିଚର୍ସ ମାନଙ୍କର ଯୋଗଦାନ ରହିଛି, ପ୍ରଧାନ ଆଚାର୍ଯ୍ୟଙ୍କର ପୁରା ବହୁତ ସପୋର୍ଟ ରହିଛି, ଆଉ ମୁଁ ଗୋଟେ ଶିକ୍ଷାବିତ ଭାବରେ ମଧ୍ୟ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଗାଇଡ଼ କରେ ସେମାନଙ୍କୁ, ଶିକ୍ଷାଦାନକୁ କେମିତି ଶାଣିତ କରିବା, କେମିତି ଇନୋଭେସନ୍ ଦେବା, ତାପରେ ଆମେ ଗୁରୁତ୍ୱ ଦେଇ ଆସିଛୁ। ତେଣୁ ଚେଷ୍ଟା ରହିଛି ଆଉ ଏଇଟା କଣ୍ଟିନ୍ୟୁ ବି କରିବ ସବୁ ବର୍ଷ ପାଇଁ ମୋର ଆଶା ରହିଛି। ଯେହେତୁ ଆପଣ ଜଣେ ବିଜ୍ଞାନ ଭିତ୍ତିକର ମଧ୍ୟ ରହିଥିଲେ, ଯେହେତୁ ପ୍ରମୁଖ ବିଷୟ ରହୁଛି ଯେଉଁଠାକୁ ଯଦି ଆମେ ବଡ଼ ଅନୁଷ୍ଠାନକୁ ଯିବା ତାହେଲେ ହାୟର ଇଞ୍ଜିନିୟର କଥା କହିପାରିବା, ଡକ୍ଟର କଥା କହିପାରିବା, ସମ୍ପୂର୍ଣ୍ଣ ରୂପେ ଇଂରାଜୀ ଆଉ ବିଜ୍ଞାନ ଗଣିତ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଆପଣ ଜଣେ ବିଜ୍ଞାନ ଗଣିତ ଶିକ୍ଷକ ହିସାବରେ ପୂର୍ବରୁ ମଧ୍ୟ ରହିଥିଲେ, ହାଇସ୍କୁଲରେ ମଧ୍ୟ ରହିଥିଲେ, ପ୍ରଧାନ ଶିକ୍ଷକ ମଧ୍ୟ ରହିଥିଲେ, କେମିତି ଦେଖୁଛନ୍ତି? ଆକ୍ଚୁଆଲି ପିଲାଙ୍କର ଆମେ କନସେପ୍ଟଟାକୁ କ୍ଲାରିଫାଏ କରିବା ପାଇଁ ଚେଷ୍ଟା କରୁଛୁ। ପିଲା ଘୋଷାଳିଆ ନ ହଉ, ଘୋଷିକି କିଛି ମନେ ରଖୁ, ବୁଝିକି ମନେ ରଖୁ କିଛି, ତେଣୁ କନସେପ୍ଟଟାକୁ କ୍ଲାରିଫାଏ କରିବା ପାଇଁ ଚେଷ୍ଟା କରୁଛୁ ଟିଚରମାନଙ୍କ ଜରିଆରେ। ତା ସହିତ ଆମେ ଡାଉଟ୍ କ୍ଲିଅର୍ କ୍ଲାସ୍ ବି କରୁଛୁ ପ୍ରତି ସପ୍ତାହରେ, ପ୍ରତିଦିନ ଆମେ ଡାଉଟ୍ କ୍ଲିଅର୍ କ୍ଲାସ୍ ରହୁଛି, ସେଇଟା ହିଁ ପିଲାଙ୍କୁ ଏଇ ସଫଳତା ଆଣିଦେଉଛୁ ବୋଲି ମୋର ବିଶ୍ୱାସ ରହିଛି। ତେଣୁ ସେ ବି ଯାହା କହିଛନ୍ତି ଗୋଟିଏ ବାସ୍ତବ ଠିକ କଥା ମଧ୍ୟ କହିଛନ୍ତି, ଯେହେତୁ ପିଲାମାନଙ୍କର ଅଧ୍ୟୟନ କରିବା ଏଠାରେ କ'ଣ କରୁଛି, ଏଠାରେ ତିନି ଜଣ ଯଦି ଏକତ୍ରିତ ହେବେ, ଶିକ୍ଷକ, ଅଭିଭାବକ ଏବଂ ଛାତ୍ର ଯଦି ଏକତ୍ରିତ ହେବେ ତାହେଲେ ନିଶ୍ଚିନ୍ତ ରୂପେ ସେ ସଫଳତାର ସିଡ଼ି ଚଢ଼ିପାରିବ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର। ପାଠଶାଳା ପଢ଼ାମି ମସ୍ତିମି।